ହ୍ୟାଲୋ ଷ୍ଟୁଡେଣ୍ଟସ୍ ୱେଲକମ୍ ଟୁ ସ୍ଵାତି ରଶ୍ମି କ୍ରିଏସନ୍ ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତିର ଅଭ୍ୟାସ କରିବା ଅଭ୍ୟାସ ଏକ ନମ୍ବର ଠିକ ଉତ୍ତରଟି ବାଛ କ ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର ଫୁସ୍ଫୁସ୍ ଅଙ୍ଗ ପରି କାର୍ଯ୍ୟ କରେ ଖ ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁଟି ସାହାଯ୍ୟ କରେ ଜଳରେ ବଞ୍ଚି ରହିବା ପାଇଁ ମାଛକୁ ଗାଲିସି ସାହାଯ୍ୟ କରେ ଗ ମାଛ ସ୍ଥଳ ଭାଗରେ ମରିଯାଏ କାରଣ ମାଛ ସ୍ଥଳ ଭାଗରେ ମରିଯାଏ କାରଣ ଶ୍ୱାସକ୍ରିୟା କରିପାରେ ନାହିଁ ଘ ମାଙ୍କଡ଼ର କେଉଁ ଅଙ୍ଗ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ ମାଙ୍କଡ଼ର ଗୋଡ଼ ଡାଳକୁ ଡାଳ ସହଜରେ ଡେଇଁବା ପାଇଁ ସାହାଯ୍ୟ କରେ ଦୁଇ ନମ୍ବର କାରଣ ଦର୍ଶାଅ କଟୋକୁ ମରୁଭୂମିର ଜାହାଜ ବୋଲି କୁହାଯାଏ ଓଟୋକୁ ମରୁଭୂମିର ଜାହାଜ କୁହାଯାଏ କାରଣ ଓଟୋର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତିହୁଏ ନାହିଁ ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରେ ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ ଓଟ ପିଠିରେ ଥିବା କୁଜରେ ଖାଦ୍ୟ ଚର୍ବି ରୂପରେ ସଞ୍ଚିତ ହୋଇ ରହେ ଏହା ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ ଖାଦ୍ୟ ଓ ଜଳର ଅଭାବ ହେଲେ ସେ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଛଅରୁ ଦଶ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ରହିପାରେ ଅଟୋ ଦ୍ୱାରା ମରୁଭୂମିର ଲୋକମାନେ ନିଜର ଜିନିଷପତ୍ର ନେବା ଆଣିବା କରନ୍ତି ଏଣୁ ଅଟୋକୁ ମରୁଭୂମିର ଜାହାଜ କୁହାଯାଏ ଖ ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି ଖ ଚିଲ ଓ ଶାଗୁଣା ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି ଚିଲ ଓ ଶାଗୁଣାଙ୍କର ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଥିବାରୁ ସେମାନେ ଉପରେ ଉଡ଼ିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି ତିନି ନମ୍ବର ପଦ୍ମପତ୍ର ପରି ଆଉ କେଉଁ କେଉଁ ପତ୍ର ଉପରେ ପାଣି ଲାଗି ରହେ ନାହିଁ ପଦ୍ମପତ୍ର ପରି ସାରୁ ଓ କଇଁପତ୍ର ଉପରେ ପାଣି ଲାଗି ରହେ ନାହିଁ ପଦ୍ମପତ୍ର ପରି ସାରୁ ଓ କଇଁପତ୍ର ଉପରେ ପାଣି ଲାଗି ରହେ ନାହିଁ ପାଞ୍ଚ ନମ୍ବର ଶବ୍ଦଧନ୍ଦାରେ ବିଭିନ୍ନ ପଶୁପକ୍ଷୀଙ୍କର ନାମ ଖୋଜି ବାହାରକର ପରିବେଶ ସହିତ ଖାପଖୁଆଇ ଚଳିବାରେ ପ୍ରତ୍ୟେକଙ୍କର ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖ ମାଙ୍କଡ଼ ଚିଲାଗୁଣା ମାଙ୍କଡ଼ ମାଙ୍କଡ଼ର ବିଶେଷ ଗୁଣ ହେଲା ମାଙ୍କଡ଼ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ ତେଣୁ ଡାଳମାନଙ୍କୁ ଧରିବା ଓ ଗଛ ଚଢ଼ିବାରେ ତାକୁ ସହଜ ହୁଏ ଚିଲ ଓ ଶାଗୁଣା ଚିଲ ଓ ଶାଗୁଣାଙ୍କର ବିଶେଷ ଗୁଣ ହେଲା ସେମାନଙ୍କର ଦୃଷ୍ଟିଶକ୍ତି ତୀକ୍ଷ୍ଣ ସେମାନେ ବହୁତ ଉପରେ ଉଡ଼ୁଥିଲେ ମଧ୍ୟ ତଳେ ଥିବା ସେମାନଙ୍କର ଖାଦ୍ୟକୁ ସହଜରେ ଦେଖିପାରନ୍ତି ଛଅ ନମ୍ବର ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଅଟ କିପରି ବହୁତ ଦିନ ବଞ୍ଚିପାରେ ଓଟୋ ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଖାଇ ବଞ୍ଚେ ଏହାର ପିଠିରେ ଥିବା କୁଜରେ ଖାଦ୍ୟ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ ଏହା ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ ତେଣୁ ଖାଦ୍ୟ ଓ ଜଳ ମିଳୁନଥିବା ପରିବେଶରେ ଓଟୋ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଛଅରୁ ଦଶ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ ସାତ ନମ୍ବର ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ କିପରି ରହିପାରେ ଚମରି ଗାଈର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ ତାର ଚମଡ଼ା ତଳେ ଥିବା ଚର୍ବି ତାକୁ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରେ ତେଣୁ ଚମରି ଗାଈ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ରହିପାରେ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ